ଆଜିଠୁ ପ୍ରାୟ 100 ନିୟୁତ ବର୍ଷ ତଳେ ପୃଥିବୀ ପୃଷ୍ଠରେ କେବଳ ଡାଇନୋସର୍ସ ମାନେ ରହୁଥିଲେ। ସେହି ସମୟରେ ଆମର ପୃଥିବୀ ପୃଷ୍ଠର ମାଟି, ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ କିଛି ଅଲଗା ଥିଲା। ସେହି ସମୟରେ କେବଳ ଏହି ପଶୁମାନେ ହିଁ ଶାସନ କରୁଥିଲେ। ଏହି ପଶୁମାନେ ଏତେ ବଡ଼ ଥିଲେ ଯେ ଗୋଟିଏ ଲମ୍ବା ନଡ଼ିଆ ଗଛଠୁ ବି ଅଧିକ ଥିଲେ। 170 ନିୟୁତଠୁ ବି ଅଧିକ ସମୟ ଏମାନେ ପୃଥିବୀ ପୃଷ୍ଠରେ ଶାସନ କରିଥିଲେ। କିନ୍ତୁ ଗୋଟିଏ ଦିନ ଏମିତି ହେଲା ଯାହା ଫଳରେ ଏହି ପଶୁମାନେ ପୃଥିବୀ ପୃଷ୍ଠରୁ ଲୁପ୍ତ ହୋଇଗଲେ। ତ ଚାଲନ୍ତୁ ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ ଜାଣିବା ଡାଇନୋସର୍ସ ମାନଙ୍କର ଅନ୍ତ କେମିତି ହେଲା ଏବଂ ଜାଣିବା ସତରେ ସେହି ଦିନ କ'ଣ ହେଇଥିଲା। ଆଜିଠୁ ପ୍ରାୟ 66 ନିୟୁତ ବର୍ଷ ତଳେ ଆକାଶରୁ ଏକ ବଡ଼ ପାହାଡ଼ ଆକାରର ଆଷ୍ଟ୍ରଏଡ୍ ପ୍ରାୟ 20 କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡରେ ପୃଥିବୀ ପୃଷ୍ଠର ଆଟମସ୍ଫିୟର ଦେଇ ସମୁଦ୍ରରେ ଯାଇ ବାଡ଼େଇ ହେଲା। ପଡ଼ୁ ପଡ଼ୁ 1500 କିଲୋମିଟର ରେଡିୟସ୍ ଯାଇ ଧ୍ୱଂସ ହୋଇଗଲା। ଠିକ୍ ସେହି ସମୟରେ ପୃଥିବୀରେ ସୁନାମି ଏବଂ ଜଙ୍ଗଲ ମଧ୍ୟ ଜଳିବାକୁ ଲାଗିଲା। ମାନ ଯେମିତି ପଶୁମାନଙ୍କ ସହିତ କିଏ ଜଣେ ଖେଳ ଖେଳୁଛି। ପୃଥିବୀରେ ଥିବା ବଡ଼ରୁ ବଡ଼ ଡାଇନୋସର ଏବଂ ଛୋଟରୁ ଛୋଟ ଡାଇନୋସର୍ସ ନିଜର ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ଦୁନିଆରେ ସବୁକିଛି ନଷ୍ଟ ହୋଇଗଲା। ଏହିସବୁ ଏଥିପାଇଁ ହେଲା ଯେ ଗୋଟିଏ 10 କିଲୋମିଟର ଆଷ୍ଟ୍ରଏଡ୍ ସମୁଦ୍ରରେ ଯାଇ ବାଡ଼େଇ ହେଲା।